ଯେହେତୁ ବାଣପୁର ବ୍ଲକରେ ଆଜି ବ୍ଲକ୍ ଚେୟାରମ୍ୟାନ୍ ନିର୍ବାଚନ ରହିଥିଲା ସେଥିପାଇଁ ଯେହେତୁ ଯାହା ବିଶେଷତ୍ରୁ ଖବର ରହିଥିଲା ବାଣପୁର ବ୍ଲକ୍ ଚେୟାରମ୍ୟାନ୍ ବିଜେପି ସମର୍ଥିତ ପ୍ରାର୍ଥୀ ହେବ ବୋଲି ଯାହାକୁ ନେଇକି ବିଧାୟକ ଯେତେବେଳେ ତାଙ୍କ ସମର୍ଥକମାନଙ୍କ ସହ ବ୍ଲକ୍ ଭିତରୁ ପ୍ରବେଶ କରିଥିଲେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହାଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗିଥିଲା ବାଡ଼ ମାରପିଟ୍ ହୋଇଥିଲା ତିନରୁ ଚାରି ପୁଲିସ୍ କର୍ମୀ ଆହତ ହୋଇଛନ୍ତି ଯେଉଁ ସୂଚନା ମିଳୁଛି ଜଣେ କିଏ କର୍ମୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଅନ୍ୟପଟେ ବିଧାୟକଙ୍କ ଅବସ୍ଥା ମଧ୍ୟ ବି ଗୁରୁତର ରହିଛି ଯେହେତୁ ବ୍ଲକ୍ ଚେୟାରମ୍ୟାନ୍ ଯେଉଁ ସରକାର କହୁଛନ୍ତି ଘୋଡ଼ା ବେପାର ହେଉନାହିଁ ବ୍ଲକ ব্লক চেয়ারম্যানে ঘোড়া হবার সম্পৃক্ত রয়েছে সেই যেহেতু বিজেপি সমর্থিত প্রার্থী মানে আজ ব্লক চেয়ারম্যান হয়ে থে সেইপাই তুমুল কাণ্ড কাণ্ডে ঘটিছি অনেক আহত হয়েছেন পুলিশ কর্মচারী মধ্যে আহত হয়েছেন আইএসি যে বাণপুর থানা আইএসি অবস্থা মধ্যে সকটাপন্ন রয়েছে বিধায়ক অবস্থা মধ্যে সকটাপন্ন রয়েছে আজ জন কর্মী বিজেপি কর্মী মধ্যে মৃত্যুবরণ করছেন যা সূচনা আসুচি যেহেতু ব্লক চেয়ারম্যান আজ নির্বাচন বিধায়ক যে চিলিকার বাহুবলী বিধায়ক অনেক জগদেব সে নিজের কার যোগে ব্লক ভিতর প্রবেশ করুলে এখন

কি বিজেপি কৰ্মীক আক্ৰমণ কৰিলে সেই আক্ৰমণ কৰিব ঘটনাৰে তুমি জেল যাব পাৰিছিল কিন্তু চিকিৎসা আল দেখাই কাপিটা হফিষ্ট হাইকোৰ্টি বেল আনি পুনৰ নিজৰ কিভাৱে আতংকৰাজ খেলাইছিল চিৰিকা নিৰ্বাচন মণ্ডলীৰে কি ভোট পাই নাৰী মহিলা মানুহ ধমকচমক দেখে বিশালেৰে বুলুতে বিধায়ক তুমি যিহেতু শাসক দল নিলম্বন কৰিছিল গোটেই প্ৰহন পাৰ্টি থাকিল কিন্তু শাসক দলৰ চিহ্নৰে শাসক দল পতাক লগাই বিৰাট ৰান্ধ কৰিছিল আজি এইবোৰ যি অভাৱনীয় ঘটনা ঘটিছে বাণপুৰ ବ୍ଲକ୍ ସମ୍ମୁଖରେ ଆଉ ବାଣପୁରକୁ ଯେଉଁ ଯେଉଁଭଳି ଭାବେ ବ୍ଲକ୍ ଚେୟାରମ୍ୟାନ୍ ଆଜି ନିର୍ବାଚନ ଥିଲା ଯେଉଁଭଳି ଭାବରେ ଆଜି ବ୍ଲକ୍ ଚେୟାରମ୍ୟାନ୍ ନିର୍ବାଚନରେ କିଭଳି ଭାବେ ବିଜେପି ସମର୍ଥିତ ପ୍ରାର୍ଥୀମାନେ କିଭଳି ଭାବେ ବ୍ଲକ୍ ଆସନକୁ ଅକ୍ତିଆର କରିବେ ସେଥିପାଇଁ ବିଧାୟକ ନିଶ୍ଚୟ ଉତ୍କ୍ଷିପ୍ତ ହୋଇଥିଲେ ବ୍ଲକ ଭିତରୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ସେଥିରେ ଦୁଇ ଗୋଷ୍ଠୀମାନେ ବିବାଦ ଲଗାଇଥିଲା ପୁଲିସ୍ କର୍ମ ସହିତ ସ୍ଥାନୀୟ କିଛି ମହିଳା ଆହତ ହୋଇଛନ୍ତି ପୁଲିସ୍ କର୍ମଚାରୀ ମଧ୍ୟ ବି ଆହତ ହୋଇଛନ୍ତି